সংস্থা টচ করে পারে বললাম। তল বল পিলে মানে উপর বল পাইতে পিল Thank you.
ରଣଟା ପାଖରୁ ଦିଆହେଇଛି ବିନ ପାଖରୁ ଚିରା ପାଲା ଢୁକେଇ ନେଇ ପାରିବି ଆମେ ବହୁତ ଅଛି ହେଲା କି ଉଡେଇବୁ ନାଇଁ ଉଡେଇବୁ ନାଇଁ ଭାଇ ଗୋଲକିପର ବହୁତ ଚଉଡ଼ା ଭାଇ ତୁ ନିଜେ ସଦା ନିଜେ ସଦା ବଲ ସଦା ନିଜେ ସଦା ନିଜେ ବଲ ସଦା ରଖ ଆରାମସେ ମାର ବଲ ସଦା ଭାଇ